ଆପଣ ଜାଣିଥିବେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆପ୍ଲାଏ ଆରମ୍ଭ ହେଇସାରିଲାଣି। ତ ଆପଣ ଆବେଦନ କରିବା ପାଇଁ ଜନସେବା କେନ୍ଦ୍ର କିମ୍ବା ମତ୍ସ୍ୟ କେନ୍ଦ୍ରକୁ ଯାଉଥିବେ ନିହାତି। ତ ସେଠାରେ ଆପଣଙ୍କୁ ଗୋଟେ ଅଫଲାଇନ୍ ଫର୍ମର ଆବଶ୍ୟକତା ପଡ଼ିବ। ଯେମିତିକି ଦେଖୁଛି ଏଇଟା ହେଲା ସୁଭଦ୍ରା ଯୋଜନାର ଅଫଲାଇନ୍ ଫର୍ମ। ଏହି ଫର୍ମରେ ଆପଣଙ୍କର ଡିଟେଲ୍ସ ପୂରଣ କରିକି ନେଇକି ଯିବା ପାଇଁ ପଡ଼ିବ ଜନସେବା କେନ୍ଦ୍ର କିମ୍ବା ମତ୍ସ୍ୟ କେନ୍ଦ୍ରକୁ। ତ ଆଜି ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ ଜଣେଇବି ଏହି ଫର୍ମ କିପରି ଆପଣ ନିର୍ଭୁଲ ଭାବରେ ଫିଲ୍ଅପ୍ କରି। ଚାଲନ୍ତୁ ଡେରି ନକରି ମୁଁ ଆପଣଙ୍କୁ ଜଣାଉଛି ଯେ କିପରି ଆପଣ ଫିଲ୍ଅପ୍ କରିବେ। ଯଦି ସୁଭଦ୍ରା ଯୋଜନାର ଯେକୌଣସି ଆପଣ ଇନକ୍ୱାରି ପାଇଁ ଚାହୁଁଛନ୍ତି ତ ଏହି ନମ୍ବରରେ ଆପଣ ଫୋନ୍ କରନ୍ତୁ। ଟୋଲ୍ ଫ୍ରି ନମ୍ବର 14678। ଏହି ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ମନରେ କୌଣସି ସୁଭଦ୍ରା ଯୋଜନାକୁ ନେଇକି ପ୍ରଶ୍ନ ଅଛି ତ ନିହାତି ଯୋଗାଯୋଗ କରିକି ଆପଣ ଆପଣଙ୍କର ମନରେ ଥିବା ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଦ୍ୱନ୍ଦ୍ୱ କ୍ଲିୟର ହେଇଯିବ। ତ ଚାଲନ୍ତୁ ବର୍ତ୍ତମାନ ଫଟାଫଟ କେମିତି ପୂରଣ କରିବେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ତ ସର୍ବପ୍ରଥମେ ଦେଖନ୍ତୁ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଆପଣଙ୍କର ଆଧାରରେ ଯେମିତି ଆପଣଙ୍କର ଲେଖା ଅଛି ସେଇ ଅନୁସାରେ ଆପଣ ଏଇଠି ଆପଣଙ୍କୁ ଲେଖିବେ। କେମିତି ଲେଖିବେ? ଯଦି ଆପଣଙ୍କର ମୁଁ ଏକ୍ଜାମ୍ପଲ ଦେଉଛି, ଆପଣଙ୍କର ନାଁ ଗୋଟେ ବକ୍ସ ଭିତରେ ଗୋଟେ ଲେଟର ଆପଣଙ୍କର ରହିବ। ଯଦି ଆପଣଙ୍କର ମନେକର ଏକ୍ଜାମ୍ପଲ ମୁଁ ଦେବି ଆପଣଙ୍କୁ ଏକ୍ଜାମ୍ପଲ ହେଲେ ଇ, ପ୍ରଥମରେ ଇ ଆପଣଙ୍କର ରହିବ, ଇ ଏଠି ରହିବ, ତାପରେ ଏକ୍ସ ରହିବ, ତାପରେ ଏ ରହିବ, ଏମ୍ ପି ଏଲ୍ ଇ, ଏଇଭଳି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଗୋଟେ ଦିଟା ବକ୍ସ ଛାଡ଼ିଦେବେ। ତାପରେ ଆପଣଙ୍କର ଟାଇଟେଲ ଦେବେ। ଧରାଯାଉ ଦାସ, ଆପଣଙ୍କର ଟାଇଟେଲ ଏଠି ଦାସ, DAS ଲେଖିବେ। ଏଇଭଳି ଭାବରେ ଆପଣ ଫିଲ୍ଅପ୍ କରିବେ। ଏଇଟା ଫିଲ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଆଧାର ସଂଖ୍ୟା 2 ନମ୍ବର ଆପଣଙ୍କର ଆଧାର ସଂଖ୍ୟା। ତ ଏଇଠି ଆପଣଙ୍କର ଆଧାର ନମ୍ବରଟି ଫିଲ୍ କରିବେ। ତାପରେ ଦେଖନ୍ତୁ ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ ଆପଣଙ୍କ ଆଧାରରେ ଯାହାଙ୍କର ନାଁ ଲେଖା ଅଛି ତାଙ୍କ ନାଁଟି ଆପଣଙ୍କର ଲେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ସ୍ୱାମୀଙ୍କ ନାଁ ଲେଖା ଅଛି ଆଧାର କାର୍ଡରେ ତ ଆପଣଙ୍କର ସ୍ୱାମୀଙ୍କ ନାଁରେ ଏଇଠି ଲେଖିବେ। ଯଦି ଆପଣଙ୍କର ପିତାଙ୍କ ନାଁ ଆଧାର କାର୍ଡରେ ଅଛି ତ ଆପଣଙ୍କ ପିତାଙ୍କ ନାଁ ଏଇଟାରେ ଆପଣ ଲେଖିବେ। ତାପରେ 4 ନମ୍ବର ଅପସନ ଦେଖନ୍ତୁ, ଜନ୍ମ ତାରିଖ। ସେଟା କେମିତି ଲେଖିବେ ନା ଦିନ, ମାସ, ବର୍ଷ ହିସାବରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଯାନିକି ଡେଟ୍, ମନ୍ଥ, ଇୟର। ଆପଣଙ୍କର ଡେଟ୍ ଏଇଠି ରହିବ, ଆପଣଙ୍କର ମନ୍ଥଟି ଏଇଠି ରହିବ ଏବଂ ବର୍ଷଟି ଆପଣଙ୍କର ଏଇଠି ରହିବ। ଆପଣଙ୍କର ମନ୍ଥ ଡେଟ୍ ଏଇଠି ରହିବ, ମନ୍ଥ ଏଇଠି ରହିବ, ବର୍ଷ ଏଇଠି ରହିବ। ଯଦି ମନେକର ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1/1/2025 ତ 1/1 କେମିତି ଲେଖିବେ ନା 01/01/2025 ଏଇଭଳି ଭାବରେ ଆପଣ ଲେଖିବେ। ତାପରେ ମୁଁ ତଳକୁ ସ୍କ୍ରୋଲ ଡାଉନ୍ କରି ଦେଖୁଛି, ଦେଖନ୍ତୁ 4 ନମ୍ବର ଅପସନ୍ ଆମର କମ୍ପ୍ଲିଟ୍ ହେଇଗଲା। 5 ନମ୍ବର ଅପସନ୍ ଆପଣ ଦେଖନ୍ତୁ। ବର୍ତ୍ତମାନ 5 ନମ୍ବର ସର କ'ଣ ବରାବର ଟିକ୍ ଚିହ୍ନ ମାରନ୍ତୁ। ଆପଣଙ୍କର କାହିଁକି କାଟାଗୋରୀ ଆପଣଙ୍କର ଜେନେରାଲ, ST, SC କ'ଣ ଆପଣ ଅଛନ୍ତି ସେ ଅନୁସାରେ ଆପଣଙ୍କର ଟିକ୍ ମାରିବେ। ଯଦି ଆପଣ ସାଧାରଣ ଜେନେରାଲ ତ ପ୍ରଥମ ବକ୍ସରେ ଆପଣ କ୍ଲିକ୍ କରିବେ ଅନୁସୂଚିତ ଜାତି यानी OBC, SC ଅନ୍ୟ OBC ଅନୁସୂଚିତ ଜାତି ହେଉଛି OBC, ଆପଣ ଠିକ୍ କରିବେ। ଅନୁସୂଚିତ ଜନଜାତି ହେଉଛି ST, SC, ସେ ହେଉଛି ଅନୁସୂଚିତ ଜନଜାତି। ତ ଆପଣ ଏଇଠି ଠିକ୍ କରିବେ। 6 ନମ୍ବର ଦେଖନ୍ତୁ ଶାରୀରିକ ଭିନ୍ନକ୍ଷମ। ଯଦି ଆପଣ ବିକଳାଙ୍ଗ ଅଛନ୍ତି ତ ରେ ଆପଣ ଟିକ୍ ମାରିବେ, ନଚେତ ନାଁରେ ଟିକ୍ ମାରିବେ। 7 ନମ୍ବର ଅପସନ୍ ଦେଖନ୍ତୁ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଆଡ୍ ଅଛି ସେଇ ମୋବାଇଲଟିକୁ ଏଠାରେ ଏଣ୍ଟର କରିବେ। ତାପରେ 8 ନମ୍ବର ଦେଖନ୍ତୁ ବିକଳ୍ପ ମୋବାଇଲ ନମ୍ବର। ଆପଣଙ୍କ ଯଦି ଅନ୍ୟ କୌଣସି ମୋବାଇଲ ନମ୍ବର ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର ବ୍ୟତୀତ ସେ ମୋବାଇଲଟାକୁ ଆପଣ ନମ୍ବରଟିକୁ ତ ଏଇ 8 ନମ୍ବର ବକ୍ସରେ ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଦେଖନ୍ତୁ ଆପଣ 9 ନମ୍ବରରେ ଆପଣ ଜିଲ୍ଲା ଦେବେ। ଆପଣ କେଉଁ ଜିଲ୍ଲାରୁ ଆପଣ ବିଲଙ୍ଗସ୍ କରୁଛନ୍ତି।
ଜିଲ୍ଲା ଦେବେ ସେଠାରେ। 10 ନମ୍ବର ହେଲା ଗ୍ରାମାଞ୍ଚଳ ନିମନ୍ତେ। ଯଦି ଆପଣ ଗାଁରେ ରହୁଛନ୍ତି ତ ଆପଣ 10 ନମ୍ବରଟିକୁ ଫିଲ୍ କରିବେ। ଯଦି ଆପଣ ସହରରେ ବସବାସ କରୁଛନ୍ତି ତ ଆପଣଙ୍କର ସହର ଅନୁସାରେ ଆପଣଙ୍କର ୱାର୍ଡ, ଉର୍ବାନ ଲୋକାଲ ବଡି ବା ସହର ବା ନଗର ଆପଣ ସେଠି ଏଣ୍ଟର କରିବେ। ତ ଗାଁ ଅନୁସାରେ ଆପଣ ଏଠାରେ ଗ୍ରାମ ଦେବେ, ତାପରେ ଗ୍ରାମ ପଞ୍ଚାୟତ ଦେବେ, ଆପଣଙ୍କର ବ୍ଲକ ଦେବେ। ଏତିକି ଜାଣିପାରିଲେ ଆପଣ। ତ ନେକ୍ସଟ ମୁଁ ଦେଖୁଛି, ଦେଖନ୍ତୁ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। यानी ଆଧାର ସାଙ୍ଗରେ ଆପଣଙ୍କର କୋଉ ଆକାଉଣ୍ଟଟି ଆକ୍ଟିଭ ଅଛି, ଯୋଉଟା କି ଆମେ କହୁଛୁ DBT ଆକ୍ଟିଭ। DBT ଆକ୍ଟିଭ, DBT ବା NPCI। NPCI ଆପଣଙ୍କର କୋଉ ଆକାଉଣ୍ଟରେ ଆକ୍ଟିଭ ଅଛି ସେ ଆକାଉଣ୍ଟର ଏଠି ଆପଣଙ୍କର ନାଁଟି ଦେବେ, ମାନେ ସେ ବ୍ରାଞ୍ଚର ନାଁଟି ଦେବେ। ଯଦି SBI ହେଇଥିବ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଥିବ, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ହେଇଥିବ, ଯେକୌଣସି ବ୍ୟାଙ୍କ ଆପଣଙ୍କର ହେଇଥିବ ସେ ବ୍ୟାଙ୍କଟି ଆପଣ ଏଇଠାରେ ଦେବେ। ଯଦି ଆପଣ ଜାଣିପାରୁନାହାନ୍ତି ଆଧାର କୋଉ ବ୍ୟାଙ୍କରେ ଆପଣଙ୍କର DBT ବା NPCI ଲିଙ୍କ ଅଛି, ତ କମେଣ୍ଟରେ ଜଣାନ୍ତୁ, ମୁଁ ସେ ବିଷୟରେ ନେଇକି ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ରେଡ଼ି କରିବି। ତ ଚାଲନ୍ତୁ ଏଇଟା ଜାଣିପାରିଲେ। ଯଦି ଆପଣ ଜାଣିପାରୁନାହାନ୍ତି ତ ମୁଁ ନିହାତି ଆପଣଙ୍କୁ ସାହାଯ୍ୟ କରିବି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଏହା ପାଇଁ ଅଣାଯିବ। ଏତିକି ଥିଲେ 12 ନମ୍ବର ଫିଲ୍ କରି ସାରିଲା ପରେ ଆପଣ ତଳକୁ ସ୍କ୍ରୋଲ ଡାଉନ୍ କରିବେ। ସ୍କ୍ରୋଲ ଡାଉନ୍ କରିକି ଦେଖନ୍ତୁ ଏଠି ସେମିତି କିଛି ଫିଲ୍ କରିବାର ନାହିଁ, ପ୍ରତ୍ୟେକ ଏଇ ବକ୍ସରେ ଆପଣ ଟିକ୍ ମାରି ମାରି ପଡ଼ିବେ। ଯେତିକି ସବୁ ବକ୍ସ ଅଛି ସବୁ ବକ୍ସରେ ଟିକ୍ ମାରି ମାରି ଯିବେ। ଟିକ୍ ମାରି ମାରି ଯିବେ, ତଳକୁ ସ୍କ୍ରୋଲ ଡାଉନ୍ କରିବେ, ତାପରେ ଏଠି ଦେଖନ୍ତୁ କିଛି ଫିଲ୍ କରିବାର ନାହିଁ, ଏଇଠି ଆପଣ ଫିଲ୍ କରିବେ ଆବେଦନକାରୀଙ୍କ ଦସ୍ତଖତ, ଆପଣଙ୍କର ସିଗ୍ନେଚର ମାରିବେ ଏବଂ ଯୋଉଦିନ ଆପଣ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଉଛନ୍ତି ଆପଣଙ୍କୁ ସେଦିନର ତାରିଖ ଏଇଠି ଦେବା ପାଇଁ ପଡ଼ିବ। ଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣଙ୍କ ଫର୍ମ କେମିତି ଫିଲ୍ଅପ୍ କରିବେ ସେ ବିଷୟରେ। ଯଦି ଆପଣ DBT କିମ୍ବା NPCI ପାଇଁ ଜାଣିବା ପାଇଁ ଚାହୁଁଛନ୍ତି ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନିହାତି ଆଣି ଆସିବି, ଯେ କୋଉ ଆକାଉଣ୍ଟରେ ଆପଣଙ୍କର DBT ବା NPCI ଆକ୍ଟିଭ ଅଛି।